ଏଥିରେ ବିଲ୍ ଅଛି 1200 ଟଙ୍କାର ଆମ ସମସ୍ତଙ୍କୁ ତ ଜଣକା 1000 ଟଙ୍କା ଦିଆଯାଇଥିଲା କ'ଣ କହିବାକୁ ଚାହୁଁଛ ଯେ ଦିଆ ଚୋରି କରିଛି ମୁଁ କିଛି ଚୋରି କରିନି ଏତେ ମିଛ କୁହନି ମୋ ଝିଅ ମିଛ କୁହେନି ସମୁଦ୍ରଣୀ ତମେ ଚୁପ୍ ରୁହ ରଘୁନାଥ ବାବୁ ଆପଣଙ୍କ ବୟସକୁ ସମ୍ମାନ ଦେଇ ସାବଧାନ କରାଇ ଦେଉଛି ମିତାଙ୍କ ସହିତ ଟିକେ ଭଲରେ କଥାବାର୍ତ୍ତା କରନ୍ତୁ ମିଷ୍ଟର ସାହୁ ଆପଣ ବଳବନ୍ତ ରାୟ ଗ୍ରୁପ ଅଫ୍ କମ୍ପାନୀର ମାଲିକ ହୋଇଥାଇ ପାରନ୍ତି କିନ୍ତୁ ମୋର କି ମୋ ବାପାଙ୍କର ଆପଣ ମାଲିକ ନୁହନ୍ତି ଦେଖ ନିଜ ଶ୍ୱଶୁରଙ୍କର ବେଜିତକୁ ସହି ଯାଉଛି କିନ୍ତୁ ନିଜ ଅପମାନଙ୍କର ଅପମାନକୁ ସହି ପାରବାର ତୋର ଯଦି ମୋ ଉପରେ ଭରସା ନାହିଁ ତାହେଲେ ମୁଁ ଜବରଦସ୍ତି କରିବିନି କିନ୍ତୁ ମୋ ସଂସ୍କାର ଓ ସମ୍ପର୍କ ବିଷୟରେ ଯଦି ଆଉ ଥରେ କିଛି କହିଦେବୁ ନା ତାହେଲେ ମୋଠୁ ଖରାପ କେହି ହେବେନି ରାଜଯୋଗ ଆଜି ରାତି 9:30 ତରଙ୍ଗ ଓ ତରଙ୍ଗ ପ୍ଲସ୍ ରେ